ଖୁଡି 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 ଆରେ ତମେ ଏଠି କଣ କରୁଛ? ଖୁଡି ଏମିତି କାହିଁକି ବସିଛ? ଆମେ କଣ କହିବି ଦେଖି? ଏଇ ସୋସିଆଲ ମିଡିଆରେ ମୁଁ ବୋଉ କଲି ମତେ ଏଇଠି ଲୁଚିକି ବସିବାକୁ ପଡୁଛି। ଖୁଡି କଣ ହେଲା କି? ଆଲୋ ବୋହୁ ଆମର ଆଉ କଣ ଗୋଟେ ଫୋନ ଗୋଟେ ପାଇଛି ଖାଲି ଚାରିଆଡେ ବୁଲିକି ଭିଡିଓ କରୁଛି ବା। ଶୋଇଲେ ବସିଲେ ଉଠିଲେ ଖାଇଲେ ଖାଲି କହୁଛି ମୁଁ ଭିଡିଓ କରିବି। କଣ କହିବୁ କହିଲୁ ଏଥିରେ କହିଲୁ? ଆଲୋ ବୁଝିଲୁ ନା ଝିଅ, ଆଲୋ କାଲି ମୁଁ ଶୋଇଥିଲି, ଆଲୋ ମୁଁ ଉଠିଲା ଶୋଇନାକି ଏମିତି କୋଉଠି ଠିଆ ହେଇଛି। ଆଲୋ ମୁଁ ଦେଖିକି ଡରିଗଲି, ମୁଁ କହିଲି ମା କିଏ ଠିଆ ହେଇଛି? ଆଲୋ ଦେଖିଲା ଆସିକି ମୋରି ବୋହୁ ଠିଆ ହେଇଛି ଏମିତି ଫୋନ ଧରିକି, କହୁଛି ମା ତମର ଗୋଟେ ମୁଁ ଫଟୋ ଉଠେଇବି ଭିଡିଓ କରିବି। ଆଲୋ କଣ ମୋ ଭିଡିଓ କିଏ ଦେଖିବ? ଦେଖୁନୁ ସେ ଲାଟିନି ପାଖରେ ଯାଇକି ଠିଆ ହେଇଛି, ମତେ ଝାଡା ଜୋରସେ ମାଇଲାଣି। କଣ କରିବି କହିଲୁ? ଗଲେ ଏଇନେ କହିବ ଫଟୋ ଉଠେଇବି କଣ ଭିଡିଓ କରିବ ଦେଖିବ। ମୁଁ ଝାଡା ଯିବି ଭିଡିଓ କଲ୍ କରିକି ଦେଖେଇବି? ମୁଁ ସେଇଥିପାଇଁ ଲୁଚିକି ବସିଛି ପରା, ଗଲେ ବୁଝିବି।